ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଆଜି ହଣ୍ଟର କମିଟି। କ'ଣ ପିଲାମାନେ? ହଣ୍ଟର କମିଟି, ସେଟା ହଉଛି ଭାରତର ଅସହଯୋଗ ଆନ୍ଦୋଳନର ଗୋଟେ ପାର୍ଟ ମଧ୍ୟ। ହଣ୍ଟର କମିଟି, ହଣ୍ଟର କମିଟି ଜାଲିଆନାବାଗ ହତ୍ୟାକାଣ୍ଡ ପରେ ଏକ ସରକାରୀ ତଦନ୍ତ ପାଇଁ ଦାବି ହେବାରୁ ସରକାର 1919 ଅକ୍ଟୋବର 14ରେ ଲର୍ଡ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଥିଲେ। ହଣ୍ଟର କମିଟି ରିପୋର୍ଟର ନେତୃତ୍ୱ କିଏ ନେଇଥିଲେ ପିଲାମାନେ? ନେତୃତ୍ୱ କିଏ ନେଇଥିଲେ? ହଣ୍ଟର କମିଟି ରିପୋର୍ଟ ନେଇଥିଲେ ଲର୍ଡ ହଣ୍ଟର। ସେଥିପାଇଁ ହଣ୍ଟରଙ୍କ ନାଁରୁ ହେଇଛି ହଣ୍ଟର କମିଟି ରିପୋର୍ଟ। ତାହେଲେ ଆମେ ବୁଝିଲେ, ଜାଲିଆନାବାଗ ହତ୍ୟାକାଣ୍ଡ ପରେ ଏକ ସରକାରୀ ତଦନ୍ତ ପାଇଁ ଦାବି ନେବାରୁ ସରକାର 1919 ଅକ୍ଟୋବର 14ରେ ଏ ହଣ୍ଟର କମିଟି 1919 ଅକ୍ଟୋବର 14ରେ କଣ ହେଇଥିଲା? ଲର୍ଡ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଥିଲେ। କିନ୍ତୁ ଦେଖାଗଲା ଯେ ଏଇ କମିଟି ଗଠନ କେବଳ ଏକ ଧୂଆଁ ବାଣ। ଧୂଆଁ ବାଣ ମାନେ କଣ କିରେ? ଏଇ କମିଟି ଗଠନ କରାଗଲା, ଯେମିତି ଫୁସ୍ କିଣା ଗୋଟେ ଧୂଆଁ ବାଣ ହେଇଗଲା, ଦେନ୍ ଧୂଆଁ ତା ଜାଗାରେ, ବାଣ ତା ଜାଗାରେ ଫାଟିଗଲା, ସରିଗଲା, 2 ସେକେଣ୍ଡ ପରେ କାମ ଖତମ। ତ ସେଇ ରିପୋର୍ଟ ଥିଲା କଣ? ହଣ୍ଟର କମିଟି ରିପୋର୍ଟ, ଯାହାକି ଆମେ କହିବାକୁ ଗଲେ one type of valueless report। କାହିଁକି ନା ଧୂଆଁ ବାଣ ମିନ୍ସ ସଡନଲି आएगा और जाएगा, उसका कोई वैल्यू नहीं। ତ ପ୍ରକୃତରେ ବ୍ରିଟିଶ ଲର୍ଡ ସଭା ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ଅନୁମୋଦନ କରିଥିଲେ ଏବଂ ତାଙ୍କ ପାଇଁ ବ୍ରିଟିଶ ଜନସାଧାରଣ 30,000 ପାଉଣ୍ଡ ସଂଗ୍ରହ କରିଥିଲେ। କେତେ ହଜାର ପାଉଣ୍ଡର ପିଲାମାନେ? 30,000 ପାଉଣ୍ଡ ସଂଗ୍ରହ କରିଥିଲେ। ଆମର ଯୋଉ ଭଳିଆ ରୁପିଜ, ସେଭଳିଆ ତାଙ୍କର ପାଉଣ୍ଡ ତ ସଂଗ୍ରହ କରିଥିଲେ। ଏହା ଜାଣିବା ପରେ ଭାରତୀୟ ମାନେ ଅତ୍ୟନ୍ତ କ୍ଷୁବ୍ଧ ହେଲେ। 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତା ଠାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ ବସିଥିଲା। କେବେ? 1920 ସେପ୍ଟେମ୍ବର 4ରୁ 9। 1920 ସେପ୍ଟେମ୍ବର 4ରୁ 9 ଅଧିବେଶନ ବସିଥିଲା କଲିକତା। କଲିକତା ଠାରେ I think ଅଧିବେଶନ ବସିଥିଲା। କୋଉଠିରେ? କଲିକତାରେ କଂଗ୍ରେସର ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏହି ଅଧିବେଶନରେ ଗାନ୍ଧିଜୀ କଣ କରିଥିଲେ? ଗାନ୍ଧିଜୀଙ୍କର ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ତାର ନିଷ୍ପତ୍ତି ଭାବେ ଗୃହୀତ ହୋଇଥିଲା। 1920 ଡିସେମ୍ବର ମାସରେ ନାଗପୁର ଠାରେ, 1920 ଡିସେମ୍ବର, ମନେ ତ ଡେଟ୍ ଆଣ୍ଡ କୋଉଠି କଣ ହେଇଥିଲା ସେଇଟା ଇମ୍ପୋର୍ଟାଣ୍ଟ। 1920 ଡିସେମ୍ବର ମାସରେ ନାଗପୁର ଠାରେ ଅନୁଷ୍ଠିତ ହେଇଥିଲା। 1920, ସରି, 1920 ଡିସେମ୍ବର ମାସରେ, 1920 ଡିସେମ୍ବରରେ ଯୋଉ ଅଧିବେଶନ ହେଇଥିଲା, କେଉଁଠି ଏଟା? ନାଗପୁର। ନାଗପୁରରେ ହୋଇଥିଲା। ଏବଂ ତାପରେ ଗାନ୍ଧିଜୀଙ୍କର ବଳିଷ୍ଠ ନେତୃତ୍ୱ ଅସହଯୋଗ ଆନ୍ଦୋଳନଟାକୁ ରଖିବା ପାଇଁ ବା ଚାଲୁ ରଖିବା ପାଇଁ ନିଷ୍ପତ୍ତି ନେଲେ। ଯୋଉ ଷ୍ଟପେଜ କରିବା ପାଇଁ ଭାବୁଥିଲେ, ହେଇନଥିଲା। କିନ୍ତୁ ମହାତ୍ମା ଗାନ୍ଧୀ କଣ ଭାବିଲେ? ଇୟା ସାହାଯ୍ୟରେ, ଏଇ ହଣ୍ଟର କମିଟି ରିପୋର୍ଟ ସାହାଯ୍ୟରେ ବା ଧୂଆଁ ବାଣ ସାହାଯ୍ୟରେ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନକୁ ଆଗକୁ ନବା ପାଇଁ ଭାବିଥିଲେ। କିନ୍ତୁ ତାହାପରେ ଦେଖିବା, ଅସହଯୋଗ ଆନ୍ଦୋଳନ ଯୋଉଟା କି ଥିଲା କି ଜାଲିଆନାବାଗ ହତ୍ୟାକାଣ୍ଡ। ଜାଲିଆନାବାଗ ହତ୍ୟାକାଣ୍ଡ କଣ କଣ ନ ହେଇଥିଲା? ଜାଲିଆନାବାଗ ହତ୍ୟାକାଣ୍ଡ କଣ ଛୋଟିଆଟେ? ଚୌରା ଚୌରି ହତ୍ୟାକାଣ୍ଡ କଣ ଛୋଟିଆ ଥିଲା? ଚୌରା ଚୌରି ହତ୍ୟାକାଣ୍ଡ ଯେମିତି ବହୁତ ବଡ ଆକାର ଥିଲା, ଠିକ ସେଭଳିଆ ଚୌରା ଚୌରି ହତ୍ୟାକାଣ୍ଡ କିଏ କହିପାରିବ ପିଲାମାନେ? ଠିକ ଅଛି। ଗୁଜୁରାଟ ଠାରେ ଯୋଉ ଆମର ଥିଲା କଣ, ଚୌରି ଚୌରା ନାମକ ସ୍ଥାନ, ସେଠି କଣ ଥିଲା? ଗୋଟେ ପୁଲିସ ଷ୍ଟେସନ ଥିଲା। ପୁଲିସ ଷ୍ଟେସନ ଥିଲା। ପୁଲିସ ଷ୍ଟେସନରେ ସେଠିକାର ଲୋକ ହିଂସାତ୍ମକ ଭାବରେ ପୁଲିସ ଷ୍ଟେସନ ଜଳାଇଦେଲେ ଏବଂ ସେଥିମଧ୍ୟରେ ଥିବା 22 ଜଣ କର୍ମୀ, ପୁଲିସ କର୍ମୀ ମଧ୍ୟ ମରିଯାଇଥିଲେ ବା ମୃତ୍ୟୁବରଣ କରିଥିଲେ। ସେଠି ଏ ଖବର ଶୁଣି ଗାନ୍ଧିଜୀ ଟିକେ ସଂକୋଚ କରିକି ରାଗି ଯାଇଥିଲେ। କହିଲେ, ମୁଁ ତ ଚାହିଁଥିଲି ଅସହଯୋଗ ଆନ୍ଦୋଳନକୁ ଅହିଂସା ମାଧ୍ୟମରେ ନବା ପାଇଁ, କିନ୍ତୁ ତମକୁ କିଏ କହିଥିଲା ତାକୁ ହିଂସାତ୍ମକ ଭାବରେ ପରିଣତ କରିବା ପାଇଁ? ବୁଝିପାରିଲ ତ? ନେକ୍ସଟ ଆମେ ଦେଖିବା, ଭାରତରେ ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ କଣ ଥିଲା?